ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସୋସିଆଲ୍ ମିଡ଼ିଆରେ ପ୍ରଥମ ଥର ପାଇଁ ନିଜ ପରିବାର ଲୋକଙ୍କର ଫଟୋ ସେୟାର କରିଛନ୍ତି ମୋହନା। ତ ଫ୍ରେଣ୍ଡସ୍, ତାଙ୍କ ପରିବାରରେ କେଉଁ କେଉଁମାନେ ରୁହନ୍ତି ଆଉ ଏଥିସହିତ ମୋହନା ଆଗାମୀ ଦିନମାନଙ୍କରେ କେଉଁ ନୂଆ ସିରିଏଲ୍ରେ ଅଭିନୟ କରିବା ପାଇଁ ଯାଉଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକି ନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ, ତାହେଲେ ଫ୍ରେଣ୍ଡସ୍, ମୋହନା ବା ଛନ୍ଦିତା ପାଢ଼ୀଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ତାହେଲେ ତୁଳସୀ ସିରିଏଲ୍ରେ ତାଙ୍କର ବହୁତ ସୁନ୍ଦର ଅଭିନୟ ଆଜି ପର୍ଯ୍ୟନ୍ତ ଦର୍ଶକମାନଙ୍କ ମନରୁ ଯାଏ ନାହିଁ। ଆଉ ଏହାଛଡ଼ା ତାରାତାରିଣୀ ସିରିଏଲ୍ରେ ମୋହନା କ୍ୟାରେକ୍ଟରରେ ଦର୍ଶକମାନେ ତାଙ୍କୁ ବହୁତ ଅଧିକ ପସନ୍ଦ କରିଥିଲେ। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ଟି ସରିଲା ପରେ ବର୍ତ୍ତମାନ ସମୟରେ ମୋହନା ଆଉ କୌଣସି ସିରିଏଲ୍ରେ ଅଭିନୟ କରୁନାହାନ୍ତି। ତାହେଲେ ବର୍ତ୍ତମାନ ଲକ୍ଡାଉନ୍ ମଧ୍ୟରେ ସେ ତାଙ୍କ ଗାଁକୁ ଚାଲିଯାଇଛନ୍ତି ଆଉ ତାଙ୍କ ଘରେ ନିଜ ଫ୍ୟାମିଲି ମେମ୍ବର ସହ ସମୟ ବିତାଉଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ନିଜ ପରିବାର ଲୋକଙ୍କ ଫଟୋ ସୋସିଆଲ୍ ମିଡ଼ିଆରେ ସେୟାର କରିଛନ୍ତି ଛନ୍ଦିତା। ତାହେଲେ ବର୍ତ୍ତମାନ ସମୟରେ ତାରାତାରିଣୀ ସିରିଏଲ୍ ବନ୍ଦ ଥିବାରୁ ଛନ୍ଦିତା କୌଣସି ସିରିଏଲ୍ ଅଭିନୟ କରୁନାହାନ୍ତି ଆଉ ଆଗାମୀ ଦିନମାନଙ୍କରେ ତାଙ୍କର ଗୋଟିଏ ନୂଆ ସିରିଏଲ୍ ଆସିବା ପାଇଁ ଯାଉଛି ଆଉ ଏହି ସିରିଏଲ୍ର ନାଁ ରହିଛି ମଙ୍ଗୁଳା କନ୍ୟା। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ଆପଣମାନେ ମୋହନା ବା ଲିସା, ଚନ୍ଦନ ଓ ତୁଳସୀଙ୍କର ପୁରୁଣା ଯୋଡ଼ିକୁ ନୂଆ ରୂପରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ଆପଣମାନେ ପୁଣି ଥରେ ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରୀ ଦେଖିପାରିବେ। ତାହେଲେ ଆପଣମାନଙ୍କୁ ମୋହନାଙ୍କର ଅଭିନୟ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।